ପୁଣି ଥରେ ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁର ନାମରେ ନମସ୍କାର। ପ୍ରେଜ୍ ଦ ଲର୍ଡ଼। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣମାନେ ଯାହା ପ୍ରଶ୍ନ ରଖାହେଇଛି, ତାହା ଆପଣମାନେ ଜାଣନ୍ତି। ପ୍ରଶ୍ନ ହେଉଛି, ଓଡ଼ିଶାରେ ପ୍ରଥମ ଖ୍ରୀଷ୍ଟିଆନ କିଏ ହେଇଥିଲେ? ମୁଁ ନାଁ ଗୁଡ଼ାକ ଦେଇନାହିଁ। ଯାହା ଅପସନ୍ ଏ, ବି, ସି, ଡି ଦେଇଛି, ଟାଇଟଲ୍ସ ଗୁଡ଼ାକ ଦେଇଛି, ଆପଣମାନେ ନାଁ ସହିତ ଲେଖିକି ଆପଣମାନେ କମେଣ୍ଟ ବକ୍ସରେ ମତାମତ ଜଣାଇବେ। ଓଡ଼ିଶାରେ ପ୍ରଥମ ଖ୍ରୀଷ୍ଟିଆନ କିଏ ହେଇଥିଲେ? ଅପସନ୍ ଏ ପ୍ରଧାନ ଲୋକ, ଅପସନ୍ ବି ନାୟକ ଲୋକ, ଅପସନ୍ ସି ମହାନ୍ତି ଲୋକ, ଅପସନ୍ ଡି ଷଡ଼ଙ୍ଗୀ ଲୋକ। ଏ ପ୍ରଧାନ, ନାୟକ, ମହାନ୍ତି, ପୁଣି ଷଡ଼ଙ୍ଗୀ। ଏଥିରେ ଆପଣମାନେ ଯଦି ଜାଣିଛନ୍ତି, ନିଶ୍ଚିତ ଭାବରେ ମତାମତ ଜଣାଇବେ କମେଣ୍ଟ ବକ୍ସରେ। ଓଡ଼ିଶାରେ ପ୍ରଥମ ଖ୍ରୀଷ୍ଟିଆନ କିଏ ହେଇଥିଲେ? ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନେ ଦେଖନ୍ତୁ, ଚିନ୍ତା କରନ୍ତୁ। ଆଉ ପ୍ରଭୁ ଯୀଶୁକୁ ପ୍ରଥମେ ଓଡ଼ିଶାରେ ଗ୍ରହଣ କରିଥିବା, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ତ୍ରାଣକର୍ତ୍ତା ରୂପେ ନିଜ ହୃଦୟରେ ନେଇଥିବା, ଗ୍ରହଣ କରିଥିବା ବ୍ୟକ୍ତି କିଏ ହେଇଥାଇ ପାରନ୍ତି? ଆପଣମାନେ ଚିନ୍ତା କରନ୍ତୁ ଏବଂ ମତାମତ କମେଣ୍ଟ ବକ୍ସରେ ଜଣାଇବେ ଏବଂ ଏ ବିଷୟରେ ଚିନ୍ତା କରନ୍ତୁ ଏବଂ ଜଣାନ୍ତୁ। ପ୍ରଭୁ ଆପଣମାନଙ୍କୁ ପୁଣି ପ୍ରତ୍ୟେକଙ୍କୁ ଭଲରେ ରଖନ୍ତୁ, ପୁଣି ଆଶୀର୍ବାଦ କରନ୍ତୁ।